ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ଜେନେରାଲ ସେକ୍ରେଟାରୀ। ଆସନ୍ତା ଡିସେମ୍ବର 9 ତାରିଖରେ ଆମେ ଭୁବନେଶ୍ୱର ଚାଲୁ ଡାକରା ଦେଇଛୁ। ଆମେ 14ଟା ଦାବି ନେଇକି ସରକାର ପାଖରେ ଉପସ୍ଥିତ ହେମୁ, ସରକାର ପାଖରେ ଆଲୋଚନା କରିବୁ। ଯଦି ସରକାରଙ୍କୁ କିଛି ସୁଫଳ ନ ମିଲେ, ଆଗାମୀ ଦିନରେ ଘମାଘୋଟ ଲଢ଼େଇ ହେବ। ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଆବାହକ ଅଛି। ଆମେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଶ୍ରମ ସମ୍ମିଳନୀ ଅନୁସାରେ 26,000 ଟଙ୍କା ଭତ୍ତା ଦିଆଯାଉ, ପେନସନ୍ 10,000 ଟଙ୍କା ଦିଆଯାଉ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆନୁଷଙ୍ଗିକ ବଞ୍ଚିବା ଭଳି ବ୍ୟବସ୍ଥା ସରକାର ଯୋଗାଇ ଦିଅନ୍ତୁ। ଏ ପ୍ରକାର ଦାବି ନେଇ ଆସନ୍ତା 9 ତାରିଖ ଦିନ ବିଧାନସଭା ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏହାର ସଫଳତା ପାଇଁ ଆମେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ସହାୟିକା ମାନ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ସରକାରଙ୍କ ପାଖରେ ଆମେ ଚାପ ସୃଷ୍ଟି କରିବୁ, ଯେମିତି ଶ୍ରମ ସମ୍ମିଳନୀରେ ଯାହା ନିଷ୍ପତ୍ତି ହେଇଛି ତାକୁ କାର୍ଯ୍ୟକାରୀ କରିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଘୋଷଣା କରିବା ପାଇଁ ଏ ଲଢ଼େଇ ରହିବ। ମୁଁ ଲିଲି ମିଶ୍ର, ସୋନପୁର ଜିଲ୍ଲାର ପ୍ରେସିଡେଣ୍ଟ। ଆମେ 47 ବର୍ଷ ହେଲା ଆମେ ଆମର ସଂଗଠନ କାମ କରି ଚାଲିଛି। ଆମର ଅଙ୍ଗନବାଡ଼ି ଖୋଲିଛେ 47 ବର୍ଷ ହେଲା, କିନ୍ତୁ ଆଇତକ ଆମକୁ ରେଗୁଲାର ନାଇଁ କରବାର କି ଆମକୁ ସରକାରୀ ମାନ୍ୟତା ନାଇଁ ଦେଲା କି ଶ୍ରମ ସମ୍ମିଳନୀରେ ଆମକୁ ମାନେ ଆମର ଶ୍ରମିକ ହିସାବରେ ବି ଆଜି ନାଇଁ। ସେଇ ହିସାବରେ ଆମେ ଆଗାମୀ 9 ତାରିଖରେ ବିଶାଳ ସମାବେଶରେ ସମସ୍ତେ ଯୋଗ ଦେଇକି ଯୋଗ ଦେମୁ ଆଉ ଆଗକେ କାଣା କରାଯିବା ବିଚାର। ଆମେ ଆଗାମୀ 9 ତାରିଖ, ପ୍ରମିଳା ସିଂ, ଆମ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ। ଆଉ ଆଗାମୀ 9 ତାରିଖରେ ଆମେ ଯେନ୍ ବିକ୍ଷୋଭଟେ କରବାକେ ଯାଉଛୁ, ସେଠି ଆମକୁ ଯେନ୍ ଆଇସିଡିଏସ୍ରେ ଏତେ ଆମର ମୋବାଇଲ ଆଉ ଅତ୍ୟଧିକ କାମ ଦେଇ ଦେଉଛନ୍ ଆଉ ସେଥିରେ ଆମକୁ ଠିକ୍ ପାରିତୋଷିକ ନାଇଁ ଦେବା। ସେଥିଲାଗି ଆମେ ବିକ୍ଷୋଭ ପ୍ରଦର୍ଶନ କରବା ଲାଗି ଆମର ପଶ୍ଚିମ ଓଡ଼ିଶାରେ 20,000 ଉର୍ଦ୍ଧ୍ୱ ବିକ୍ଷୋଭ ପ୍ରଦର୍ଶନ କରବା ଲାଗି ଯିବା ଲାଗି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ମୁଁ ଦାସ, ବରଗଡ଼ ଜିଲ୍ଲା ସମ୍ପାଦିକା। ଆମେ 9 ତାରିଖ ଆନ୍ଦୋଳନ ଡାକରା ଦେଇଛୁ ଭୁବନେଶ୍ୱରରେ ବଡ଼ ରାଲି ମାଧ୍ୟମରେ। ଆଉ ଆମର ଛଅଟା ସେବା ଲାଗି ଆମକୁ ଏଇଟା ଦିଆଯାଇଥିଲା ଆଉ ଇହାଦେ ଆମେ 60ଟା ସେବା କରୁଛୁ। କୌଣସି ତାର ମାନେ ଆମର ଯେତିକି କାମ ଆମକୁ ଦିଆହେଉଛି, ସେତିକି କାମର ଆମକୁ ପାରିଶ୍ରମିକ ଦିଆ ନାଇଁ ପାଏ। ଆଉ ମୋ ଭିଜୁଆଲ, ଭିଜୁଆଲ ନାଇଁ, ସେ ତାର ସାଙ୍ଗେ ମିଶେଇକି ଭିଜୁଆଲ। ମୋ ନାଁ ଅନିତା ନାୟକ, ମାନେଶ୍ୱର। ମୋ ନାଁ ଅନିତା ନାୟକ, ମାନେଶ୍ୱର ବ୍ଲକ। ଆଉ ଆମର କାମରେ ଆମର ବହୁତ ସମସ୍ୟା ହୋଇଛି। ଆମକୁ ଅତ୍ୟଧିକ କାମ ଦିଆଯାଉଛି। ସେଥିଲାଗି ଆମେ 9 ତାରିଖ, ଡିସେମ୍ବର 9 ତାରିଖରେ ଆମେ ରାଲି କରମୁ ଭୁବନେଶ୍ୱରରେ ଆଉ ଆମର ସବୁ ସମସ୍ୟା ସମାଧାନ ଆମେ ସରକାରଙ୍କୁ ଜଣାବୁ। ସବୁ ଆଙ୍ଗଲ ଭିଜୁଆଲ ତାକୁ ମିଶେଇକିରି ଭିଜୁଆଲ ଡ୍ରଇଂ ଭିଜୁଆଲ।